ମୁଁ ଏବେ ଆଲୋଭେରା ନେବା ପାଇଁ ଆସିଛି। ଆଲୋଭେରା ଗଛରୁ ମାନେ ଘରୋଇ ଉପଚାର କରିବି, ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଗୋଟେ ଘରୋଇ ଉପଚାର କରିବାକୁ ଯାଉଛି। ମୋ ସ୍କିନ୍ ଟିକେ ଖରାପ ହେଇଗଲାଣି, ତାକୁ ମୁଁ ଆଜି ଘରୋଇ ଉପଚାର କରିବି। ଘରୋଇ ଉପଚାର କ'ଣ କରିବି? ଆଲୋଭେରା ନେଇଛି, ଆଲୋଭେରାକୁ ଏମିତି କାଟିଦେବା। ଯେହେତୁ ଖରାଦିନ ଆପଣମାନେ ଆଲୋଭେରା ଲଗାଇ ପାରିବେ। ଶୀତ ଦିନ ହେଲେ, ଥଣ୍ଡା ଦିନ ହେଲେ ଆଲୋଭେରା ଯେହେତୁ ଥଣ୍ଡା ଜିନିଷ, ତ ମୁହଁରେ ଲଗାଇଲେ ଆପଣଙ୍କୁ ଥଣ୍ଡା ହେଇପାରେ, ମୁଣ୍ଡରେ ବି ଲଗାଇଲେ ଆପଣଙ୍କୁ ଥଣ୍ଡା ହେଇପାରେ। ଯାହାର ଏସନଫୁଲିଆ ଥିବ ତାକୁ ବି ମଧ୍ୟ ଥଣ୍ଡା ହେଇପାରେ। ସେଥିପାଇଁ ଆପଣମାନେ ଖରାଦିନେ ଡେଲି ୟୁଜ୍ କରନ୍ତୁ। ଆପଣଙ୍କ ମୁହଁର ଗ୍ଲେଜ୍ ଆସିବ, ଗ୍ଲୋ ବି ବଢ଼ିବ। ମୁଁ ତ ପ୍ରାୟ ଟାଇମ୍ ମୁହଁରେ ଘଷେ, ବି ବହୁତ ଦିନ ହେଲାଣି ଛାଡ଼ି ଦେଇଛି। ଦେଖନ୍ତୁ, ଏଇ ଟାଇପ୍ର କାଟିଦେଲେ ତାପରେ ଏଇ ହ୍ୱାଇଟ୍ଟା ନାଳ ଅଂଶଟା ସେଇଟା ମୁହଁରେ ଆପଣମାନେ ଏମିତି ଘଷିବେ। ପ୍ରାୟ 5 ମିନିଟ୍ ଘଷିବେ। ଡେଲି ଆପଣ ଯଦି ଘଷିବେ 5 ମିନିଟ୍, ତାହେଲେ ଆପଣଙ୍କର ମୁହଁର ଗ୍ଲେଜ୍ଟା ବଢ଼ିବ। ଆପଣଙ୍କର ଆଉ କିଛି ଦରକାର ନାହିଁ, ଖାଲି ଆଲୋଭେରା ଡେଲି ଘଷନ୍ତୁ ନା। ମୁହଁର ଗ୍ଲେଜ୍ଟା କେମିତି ଆସୁଛି ଆପଣମାନେ ଜଣେଇବେ, ମୋତେ କମେଣ୍ଟ ଦ୍ୱାରା ଜଣେଇବେ। କିନ୍ତୁ ହେଇଗଲା। ଏମିତି କରିବେ, ଆପଣ 10 ମିନିଟ୍ ଛାଡ଼ିଦେବେ। ମୁଁ ଆପଣଙ୍କୁ ଏବେ 15 ଦିନ ଲଗେଇକି ଆପଣମାନଙ୍କୁ ଦେଖେଇବି। ଦେଖିବେ ମୋର ସ୍କିନ୍ ଏବେ ଦେଖୁଛନ୍ତି, ଆଗକୁ ଆଉ କେମିତି ଟିକେ ଗ୍ଲେଜ୍ କରିବ, ଗ୍ଲୋ କରିବ, ଦେଖିବେ ଆପଣମାନେ। ଶେଷ କରୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ନୋଟିଫିକେସନ୍ ପାଇଯିବେ। ଆଉ ମୁଁ ଆପଣମାନଙ୍କୁ ସ୍କିନ୍ର ଟିପ୍ସ ନୂଆ ନୂଆ ମୁଁ ନେଇ ଆସିବି। ଆପଣମାନେ ଦେଖିକି ଆପଣମାନେ ଟ୍ରାଏ କରିପାରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।